ସିଙ୍ଗାପୁର ଇଏ ଗପ, ସିଙ୍ଗାପୁର କଥା ଗପ, ଇଏ ମିଛ ଗପ, ସମ୍ପୂର୍ଣ୍ଣ ମିଛ ଏଇଟା। ଓକେ, ସିଙ୍ଗାପୁର ଯାଇଥିଲା ରୁଚିକାଙ୍କ ମୋବାଇଲ ଫେରିଲାଣି। ଗତ 3 ତାରିଖରେ ଭୁବନେଶ୍ୱର ଯାଇଥିଲି, ଡିସିପିଙ୍କ ସହିତ ଭେଟ ହେଇଥିଲି। ସେ ଆମକୁ କହିଲି ଆଜ୍ଞା ମୋର ତ ମୋବାଇଲ ଆସିଲାଣି, ଆପଣ ମୋ ମୋବାଇଲଟା ଦେଇଦିଅନ୍ତୁ। ଦେଖିକି କହିଲେ ଆସିଲାଣି, ମୁଁ କହିଲି ଆପଣଙ୍କର ଆଡିସନାଲ ଡିସିପି ନିଜେ ମୋତେ 15 ଦିନ କହିଥିଲେ ମା ମୋବାଇଲ ଆସିଗଲାଣି। ଆଉ ଗତକାଲି ରାତିରେ ଆପଣଙ୍କର ଆଇଆଇସି 2 ଜଣ ଲେଡିଜ ଯାଇଥିଲେ ଝିଅର ଡେଥ ସାର୍ଟିଫିକେଟ ଦେବା ପାଇଁ, ସେମାନେ ବି କହିଲେ ମା ତମର ମୋବାଇଲ ଆସିଛି ତମେ ଯାଇକି ନେଇ ଆସିପାର। ଆପଣ କହୁଛନ୍ତି କାହିଁକି ଆସିଲାନି, ହେଠୁ ଟ୍ରେନ ହିରବ ରହିଲେ କହିଲେ ନାଇଁ ଆସିନି। କିଏ କହୁଛି, ମୁଁ କହୁଛି ଆସିନି। ମୁଁ କହିଲି ଆଜ୍ଞା ସାର୍ ଆପଣ ଡିସିପି ସତ କହୁଛନ୍ତି ନା ଆପଣ ଡିପାର୍ଟମେଣ୍ଟ ମିଛ କହୁଛି, ଆପଣଙ୍କ ଭିତରୁ କିଏ ମିଛ କହୁଛନ୍ତି? ତାମାନେ ମୋବାଇଲଟା ନିଶ୍ଚିତ ରୂପେ ଆପଣଙ୍କ ପାଖରେ ହିଁ ଅଛି। ସେଠୁ ସେ କିଛି ସମୟ ପରେ ଅଟିକି ଯାଇ କହିଲେ, କହିଲେ ଯଦି ବା ମୋବାଇଲ ଆମର ଆସିବ ଆମେ ଆପଣଙ୍କୁ କାହିଁକି ଦେବୁ, ଆମେ ଏଇଟା କୋର୍ଟରେ ସମିଟ୍ କରିବୁ, ଆମେ ଆପଣଙ୍କୁ କାହିଁକି ଦେବୁ? ତେଣୁ ଏଠି ମୁଁ ସାର୍ଙ୍କୁ, ସାର୍ ଠିକ ଅଛି, ଆପଣ ମୋବାଇଲ କୁଆଡ଼େ ଆଜ୍ଞା ଯାଇନି, ଆପଣଙ୍କ ପାଖରେ ହିଁ ଅଛି। ଯାହା ଆମେ ପ୍ରୁଫ୍ ରଖିଛୁ ଯେ ମୋବାଇଲ ଆପଣ ଦେଖିସାରିଛନ୍ତି 12 ତାରିଖରୁ, ସେଇଟା ସତ କଥା। ଆପଣ କିଛି ତଥ୍ୟ ଅଛି ଯାହାକି ଆପଣ ଆପଣଙ୍କୁ ଆମକୁ ଜଣେଇବାକୁ ଚାହୁଁନାହାନ୍ତି? ସେ ମନ୍ତ୍ରୀଙ୍କୁ ବର୍ତ୍ତମାନ ଅଭିଯୋଗ ମୋର, ଆପଣଙ୍କ ଦଳର ଲୋକ ହେଇକି କାହିଁକି ଆପଣ ମୋତେ ସହଯୋଗ କଲେନି? ଆପଣଙ୍କର ଯଦି ଏଥିରେ କିଛି ହସ୍ତକ୍ଷେପ ନାହିଁ, ଆପଣ ବନ୍ଦ କଲେ କାହିଁକି ଆମକୁ ଆନ୍ଦୋଳନ ଓହରି ଆସିବା ପାଇଁ ବାରମ୍ବାର ବାଧ୍ୟ କଲେ କାହିଁକି, କାହିଁକି ଆପଣ ସହଯୋଗ କଲେନି? ତାମାନେ ନିଶ୍ଚିତ ରୂପେ ଆପଣଙ୍କର ଏଥିରେ କିଛି କେଳେଙ୍କାରୀ ହାତ ରହିଛି ନା ତାଙ୍କର? ତାମାନେ ରାଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର କେଳେଙ୍କାରୀ ରହୁଛି ଏବଂ ବଡ଼ବଡ଼ିଆ ମାନଙ୍କୁ ବଞ୍ଚିବା ପାଇଁ ଇଏ ଷଡ଼ଯନ୍ତ୍ର କରୁଛି, ଆଉ ଇଏ ସିଙ୍ଗାପୁରର ଗପ ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା, ସମ୍ପୂର୍ଣ୍ଣ। ଡିସିପି ନିଜେ କହିଲେ କହିଲେ ଆସିନି, କିନ୍ତୁ ଆଡିସନାଲ ଡିସିପି ଆଉ ତାଙ୍କର 2 ଜଣ ଲେଡିଜ ଆଇଆଇସି ନିଜେ ଆସି କହିଲେ ଯେ ଆପଣଙ୍କର ମୋବାଇଲ ପଳେଇ ଆସିଛି, ଆପଣ ଯାଇକି ଆଣିପାରିବେ। ଡିସିପି ପ୍ରତୀକ ସିଂ, ଆପଣ ଯଦି ଦେଖୁଛନ୍ତି ତାହେଲେ ଦେଖନ୍ତୁ, ଟିକେଟ କଥାରେ ଆସିକି ମୁଁ ପ୍ରେସ ମିଟ୍ କରିଦେଉଛନ୍ତି, ଆପଣ ସତ୍ସାହ ଜୁଟାନ୍ତୁ ଆଉ ରୁଚିକା କେସ୍ରେ ଆପଣ ଆସନ୍ତୁ, ସାମ୍ନାକୁ ଆସନ୍ତୁ, ପ୍ରେସ ମିଟ୍ କରନ୍ତୁ, ଆଉ କୁହନ୍ତୁ ମୋବାଇଲ କୁଆଡ଼େ ଗଲା। ଆପଣ ବି ଅରୁଣ ବୋଥ୍ରା ଯେମିତି ଜାମୁକୋଳି ଗପ କହିଥିଲେ, ଆପଣ ବି ସିଙ୍ଗାପୁର ଗପ କହୁଛନ୍ତି ବୋଲି ବିଦ୍ୟୁତ ପ୍ରଭା ମ୍ୟାଡ଼ାମ ଯିଏ ତାଙ୍କ ଝିଅକୁ ହରାଇଛନ୍ତି ସିଏ ସାଙ୍ଘାତିକ ଅଭିଯୋଗ କରୁଛନ୍ତି। ଆପଣଙ୍କର ସାହସ ଅଛି ଯଦି ଆପଣ ସାମ୍ନାକୁ ଆସିକି ପ୍ରେସ୍ ମିଟ୍ କରନ୍ତୁ ଏବଂ କୁହନ୍ତୁ ଯେ କେଉଁ କାରଣରୁ ଆତ୍ମହତ୍ୟା କରିଛନ୍ତି ରୁଚିକା, ଏବଂ ଏଥିପାଇଁ ଯେଉଁ ଯେଉଁମାନଙ୍କ କଥା ସେ କହୁଥିଲେ, 3 ଜଣଙ୍କ ନାଁ ଆଉ 3 ଜଣଙ୍କ କଥା ଉଲ୍ଲେଖ କରିଥିଲେ ସିନିୟରମାନଙ୍କର, ସେମାନଙ୍କୁ ତଦନ୍ତ ପରିସରକୁ ନିଆଯାଇଛି କି, କେଉଁ କେଉଁମାନଙ୍କୁ ତଦନ୍ତ ପରିସରକୁ ନିଆଯାଇଛି, ଏବଂ ଏକଥା ଯଦି ନାହିଁ ତାହେଲେ ଇଏ କଥା ପ୍ରମାଣିତ ହେଉଛି ଆପଣ ଘଣ୍ଟ ଘୋଡ଼ାଉଛନ୍ତି, ଆପଣ ରାଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କାମ ଇସାରାରେ କାମ କରୁଛନ୍ତି।